ଆଜି କେବଳ ଏଇ କୁମ୍ଭୀର ହିଁ ସଜେଇବା ହେଲା ମୋ ଦ୍ୱାରା। ତ ଜୟ ଜଗନ୍ନାଥ। ଶୀତ ଲାଗୁଥିଲା ଟିକେ, ସକାଳ ସକାଳ ଚାଲିଗଲି ଛାତକୁ। ଆସି ତଳେ ଭାଇ ନିଆଁ ଲଗେଇଥିଲେ ତ ଟିକେ ପୁହିଁ ଦେଲି। ତାପରେ ଗାଧେଇ ନେଇକି ସାରିଦେଲି ଘର ପୂଜା। ସେତେବେଳକୁ ବିଲେଇ ମାଉସୀ ମୋତେ ଖୋଜିଲେଣି, ତ ତାଙ୍କୁ ଟିକେ ଖାଇବାକୁ ଦେଇଦେଲି। ତାପରେ ହିଦାଇ ତାଙ୍କର କୁମ୍ଭୀର କାଟିଲେଣି। ମୁଁ ବାହାରିଗଲି କଲେଜ। ତ କଲେଜରୁ ଆସିଲି, ତ ଆସି ଦେଖିଲା ବେଳକୁ ମାଆ ତାଙ୍କର ଚାଉଳ ଶୁଖଉଛନ୍ତି ଛାତରେ। ତ ବ୍ରେଡ଼୍ ବି ସବୁ ସଜା ସରିଗଲାଣି। ଭାଇ ଟିକେ କହିଲେ ବିସ୍କୁଟ୍ ଖାଇବେ, ତ ତାଙ୍କ ପାଖକୁ ଟିକେ ନେଇ ଚାଲିଗଲି ବିସ୍କୁଟ୍। ତ ତାଙ୍କ ପାଖକୁ ଯାଇ ଗଲାବେଳକୁ ସିଏ କହିଲେ ପଇସା। ମୁଁ ପଇସା ନେଲିନି ଆଉ। ତାପରେ ଆଳୁ ସିଝା ହେଉଥିଲା, ତ ଛୁଆଟା ପାଖରେ ଟିକେ ଯାଇକି ବସିଗଲି। ତ ଆସିଲା ବେଳକୁ ମାଆ କହିଲେ ଟିକେ ଶାଗ ଆଣିବୁ। ତ ଶାଗ ନେଇ ଆସିଲା ବେଳକୁ ମାଆ ତାଙ୍କର ବାଛି ଦେଲେ। ତାପରେ ବାପା କହିଲେ କୁମ୍ଭୀର ଟିକେ ସଜେଇ ଦେ ଆଉ। ତ ସେଇଆକୁ ପୁଣି ସଜେଇ ଦେଲି। ତ ରହିଲି। ଜୟ ଜଗନ୍ନାଥ।